ବାତ୍ୟାରେ ଚାରି ଦିନ ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗତକାଲି ଖଣ୍ଡଗିରି ଭରତପୁର ଅଞ୍ଚଳରେ ରିଲିଫ ପ୍ରଦାନ କରାଯାଇଥିବା ବେଳେ ଆଜି ବିଭିନ୍ନ ୱାର୍ଡରେ ବାତ୍ୟା ସହାୟତା ରାଶି ପ୍ରଦାନ କରାଯାଉଛି। ଲୋକମାନେ ଲମ୍ବା ଧାଡ଼ିରେ ରହି ସହାୟତା ଟଙ୍କା ଗ୍ରହଣ କରୁଛନ୍ତି। ବାତ୍ୟା ଫନିର କ୍ଷୟକ୍ଷତି ପରେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ କ୍ଷୟକ୍ଷତି ଆକଳନ ପରେ ରିଲିଫ ପ୍ରଦାନ କରାଯାଉଛି। କହିବାକୁ ଗଲେ ଯାହାର କ୍ଷୟକ୍ଷତି ହୋଇଛି ସେହି ଅନୁସାରେ ପଇସା ସହିତ ପଲିଥିନ ଚାଉଳ କିଛି ସ୍ଥାନରେ ଦିଆଯାଉଛି। ଏଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ 54 ନମ୍ବର ୱାର୍ଡର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଆମେ କହିପାରିବା ବାତ୍ୟା ପ୍ରଭାବିତ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକମାନେ ଏଠି ଆସିକି ଅପେକ୍ଷା କରିକି ରହିଛନ୍ତି, ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରିକି ରହିଛନ୍ତି ବହୁ ସମୟ। ଯାହା କୁହାଯାଉଛି ସେମାନଙ୍କୁ ଆଜି ଡକାଯାଇଛି ଯେଉଁ କ୍ଷୟକ୍ଷତିର ଯେଉଁ ପଇସା ଦିଆଯିବ ବୋଲି ସେମାନଙ୍କୁ, ଯାହାର କାରଣ ଆମେ ଦେଖିଛେ ଭୁବନେଶ୍ୱରରେ ଅନେକ କ୍ଷୟକ୍ଷତି ଘଟିଛି, ଅନେକଙ୍କର ଘର ଦ୍ୱାର କୁହନ୍ତୁ ଭାଙ୍ଗି ଯାଇଛି। କ'ଣ କହିବେ ଆପଣ, କେତେ ସମୟ ହେଲାଣି ଅପେକ୍ଷା କଲେଣି, ଆଉ କ'ଣ କୁହାଯାଇଛି ଆପଣ? ଆମକୁ କୁହାଯାଇଛନ୍ତି ଯେ ଆମର ଯେଉଁ ଆମର ଏ ସ୍କୁଲ ନାଁରେ ବିବେକାନନ୍ଦା ସ୍କୁଲକୁ ଚାଲନ୍ତୁ, ଆଉ 2500 ଲେଖାଏଁ ଟଙ୍କା ନେଇକି ଆସିବେ, ପଲିଥିନ ବାବଦକୁ 500 କିଣିବେ, ଆଉ 2000 ଟଙ୍କାରେ ସଉଦା ପତ୍ର କିଣି ଖାଇବେ। କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର? ଆମର ନଡ଼ିଆ ଗଛ ଭାଙ୍ଗିକି କୋଠା ଭାଙ୍ଗିଛୁ, ଆମେ ଜରି ଟାଣିଛୁ। ଆପଣ କ'ଣ କହିବେ, କେତେ ସମୟ ହେଲାଣି ରହିଲେଣି, କ'ଣ ଆପଣ କହିଲୁ? ଘଣ୍ଟେ ହେଲା ଅପେକ୍ଷା କଲୁଣି ଖରାରେ, ଆଉ ଆପଣଙ୍କୁ ତ କହିଥିଲେ ସହାନୁଭୂତି ମିଳିବ ବୋଲି 2000 ଟଙ୍କା ରେସନ ପାଇଁ, ଆଉ 500 ଟଙ୍କା ପଲିଥିନ ପାଇଁ। ନଡ଼ିଆ ଗଛ ପଡ଼ିକି ମାନେ ଆମ୍ବ ଗଛ ଗୁଡ଼ା ପଡ଼ିକି ଆମର ଆଜବେଷ୍ଟ ଉଡ଼େଇ ନେଇଛି, ଏଥିଲାଗି ଆମେ ସହଯୋଗର ହାତ ବଢ଼େଇଛୁ। ଆଜି ଯାହା ଡକା ହେଇଛି ବିଏମ୍ସି ପକ୍ଷରୁ, ଆପଣମାନେ ଆସିଛନ୍ତି ସହଯୋଗର ହାତ ବଢ଼େଇଛନ୍ତି। ଆମେ କହିବାକୁ ଗଲେ ଯେଉଁ 2500 ଟଙ୍କା ପଲିଥିନ ବାବଦରେ, ତା ସହିତ ଅନ୍ୟାନ୍ୟ ଯାହା ସହାୟତା ରାଶି ପ୍ରଦାନ କରାଯାଏ, କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କଲେଣି? ଏଠି ଆମେ ଆସିକି ମାନେ ଅଧଘଣ୍ଟା ଖଣ୍ଡେ ଆମେ ଅପେକ୍ଷା କଲୁଣି ଆଉ। ଏଇ ତ ଯେଉଁ ପଇସା ବାହାରିବେ ମିଳିବ ଦେବେ ବୋଲି କହିଛନ୍ତି, ତ ସେଥିପାଇଁ ଆମେ ପଇସା ନେବାକୁ ଆସିଛୁ ଆଉ। ଆପଣଙ୍କର କ'ଣ ମାନେ ଘର ଦ୍ୱାର ମାନେ ଭାଙ୍ଗି ଯାଇଛି ମାତ୍ର ନା କ'ଣ? ଆଜି ବେଷ୍ଟ ଘର ହଁ ଭାଙ୍ଗି ଯାଇଛି, ଆଉ ଉଫୁଡ଼ି ପଡ଼ିଛି ବି। ହଁ କ'ଣ କହିବେ? ଆମର ଚାଳ ଘର ଉପୁଡ଼ି ଯାଇଛି ପୁରା, କିଛି ହେଲେ ନାହିଁ ହେଲେ ହେଲେ କିଛି ହେଲେ ମିଳୁନାହିଁ ଆମକୁ। ଏଇ ତ ଆଜି 9 ବେଳୁ ଆସିକି ଆଇ ଲାଇନ୍ କଲୁ ଯେ କିଛି ଏତେବେଳେ ଯାହା କିଛି ହେବାକୁ ନାହିଁ, କେତେବେଳେ ଏଇ ଘରେ ଛୁଆପିଲା ଛାଡ଼ିକି ଏଠି ଠିଆ ହେବୁ ଆସିକି। କେତେ ସମୟ ହେଲାଣି ଆପଣ ଆସି ଅପେକ୍ଷା କଲେଣି? ଖରା ବି ଜୋରରେ ହେଉଛି, ସହାୟତା ପାଇଁ ଆସିଛନ୍ତି ଆପଣ? 9:30 ବେଳେ ଆସିଲେଣି, ଖରା ପ୍ରବଳ ହେଉଛି ଆଉ। ସେ କ'ଣ ଟଙ୍କା ଦେବେ ବୋଲି କହିଛନ୍ତି, ଘର ଭାଙ୍ଗି ଯାଇଛି, ପାଣି ପଶିଥିଲା ଘରେ, ଘର ଭାଙ୍ଗିକି ପୁରା ଆଜି ଷ୍ଟୋଡ଼ିଆ ନେଇଗଲା ଆଉ। ଆପଣ କେତେ ସମୟ ହେଲାଣି ଆସିଲେଣି ଏଠି? ଆମେ 9:00 ବେଳୁ ଆସିକି ଠିଆ ହେଲୁଣୁ, ସେଇଆଡ଼ୁ ଲାଇନ୍ରେ ଏ ଜାଗା ଆଇଲୁଣୁ, ଝାଞ୍ଝଲା ମାରିଯିବୁ ବଢ଼ା ବଢ଼ି ନ କର ଆଗ। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକମାନେ, କହିବି ମୋ କ୍ୟାମେରାମ୍ୟାନ୍କୁ ଦେଖେଇବେ ଯେଉଁ କେତେ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି, ଲମ୍ବା ଧାଡ଼ି ବାନ୍ଧିକି ରହିଛନ୍ତି, ଉଭୟ ପକ୍ଷରୁ ଧାଡ଼ି ବାନ୍ଧିକି ଅପେକ୍ଷା କରିକି ରହିଛନ୍ତି ଲୋକମାନେ ଆସିକି ଯେଉଁ ସହାୟତା ପାଇଁ ଆସିଛନ୍ତି। ବିଏମ୍ସି ପକ୍ଷରୁ ଆଜିଠୁ ଆରମ୍ଭ ହେଇଛି, କ'ଣ କହିବେ ଆପଣ, କେତେ ସମୟ ହେଲାଣି ଆସି ରହିଲେଣି ଆଉ କ'ଣ? ଆମେ ଆସିଲୁଣୁ ଏଇଠି ଆଇଲୁଣୁ 8 ହେଲା, ଆଉ ଘର ଫର ସବୁ ଉଡ଼େଇ ଦେଇଛି 3 ଦିନ, ମେ ମାସ 3 ଦିନ ଘର ଉଡ଼େଇଦେଲା, ଆମେ ବହୁତ ହଇରାଣ ପିଲା ନେଇକିରି ଆଉ। କ'ଣ କହିବେ ଆପଣ? ଆମେ ଆସିଲୁ 2-3 ଘଣ୍ଟା ହେଲା ଛୋଟ ପିଲାଙ୍କୁ ନେଇକି ନା, ଆଉ ବହୁତ ଖରା ହେଉଛି ଆଉ। ହଁ ଘର ଦ୍ୱାର ଭାଙ୍ଗିଯାଇଛି, ବହୁତ ହଇରାଣ ଆଜ୍ଞା। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କେତେ ସଂଖ୍ୟାରେ ଲୋକମାନେ ଏଠି ଆସିକି ଅପେକ୍ଷା କରି ରହିଛନ୍ତି, ମୁଖ୍ୟତଃ ମହିଳାମାନେ କହିବାକୁ ଗଲେ, କାରଣ ଆଜି ଯେଉଁ ଭଳିଆ ଖରା ରହିଛି, ପ୍ରଚଣ୍ଡ ଖରାରେ ବି ଅପେକ୍ଷା କରିକି ରହିଛନ୍ତି ଯେଉଁ ମହିଳାମାନେ ଆସିକି ଏଠି ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଡକାଯାଇଛି ସେମାନଙ୍କୁ, 54 ନମ୍ବର ୱାର୍ଡର ଲୋକମାନେ ଆଜି ଏଠି ଏକାଠି ହେଇଛନ୍ତି ବିବେକାନନ୍ଦ ସ୍କୁଲରେ ଯେଉଁ ରହିଛି, ତ ସେମାନଙ୍କୁ ବହୁ ସମୟ ଧରି ଅପେକ୍ଷା କରିଛି। ଆପଣ କ'ଣ କହିବେ, କ'ଣ ଆପଣଙ୍କର ମାନେ ଯେଉଁ ବାତ୍ୟା ଫନି ଆମେ ଯଦି ଦେଖିବା ବହୁତ କ୍ଷୟକ୍ଷତି ଘଟିଛି, କ'ଣ ଆପଣଙ୍କର ସମସ୍ୟା ରହିଛି, ଆଉ ଆଜି ଭାବୁଛନ୍ତି ଆସିଛନ୍ତି ଯେଉଁ ସହାୟତାର ରାଶି ଦିଆଯାଉଛି? କହୁନ ମା, କୁହ କ'ଣ କହିବ, ଆମର ତ ସବୁ ଘର ଦ୍ୱାର ସବୁ ଭାଙ୍ଗି ରୁଜି ଯାଇଛି,
ଆଉ ଆଜି ବୁଡ଼ି ଯାଇଛି, ପାଣି ନାହିଁ, ବିଜୁଳି ନାହିଁ, ଆମେ ବହୁତ କଲବଲ ହେଉଛୁ, ପିଲା ଛୁଆଙ୍କୁ ଧରି ବହୁତ କଷ୍ଟରେ ରହିଛୁ। ସେ ପଇସା ଏଠି ମିଳିବା ପାଇଁ ଆମେ ଆସିଛୁ ଏଠାକୁ, ଏତେ ଖରାରେ ଠିଆ ହେଇଛୁ, ବହୁତ କଷ୍ଟ ଲାଗୁଛି, ମୁଣ୍ଡ ବି କମି ଯାଉଛି। ଭାବୁଛନ୍ତି ଯୋଉ ସହାୟତା ହାତ ମାନେ ରାଶି ମିଳିବ ସେଇଟା କିଛି ନା କିଛି ମାନେ ଗୋଟେ ପ୍ରକାର ଗୋଟେ ସହଯୋଗ ଆମେ କହିପାରିବୁ? ହଁ, ବର୍ତ୍ତମାନ ପାଇଁ ଆମକୁ ସେଇଟା ବହୁତ ଭଲ, କାରଣ ସବୁ ଏଟିଏମ୍ ଫେଟିଏମ୍ ସବୁ ବନ୍ଦ ହେଇଯାଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପଇସା ବି କେଉଁଠୁ ମିଳିପାରୁନାହାନ୍ତି, ପେଟ୍ରୋଲ ବି କିଣିପାରୁନାହାନ୍ତି, କୁଆଡ଼େ ଯିବା ଆସିବା ବି କରିହେଉନି। ଏଇଟା ମିଳିଲେ ଆମକୁ କିଛି ସାହାଯ୍ୟଟା ହେବ। ସରକାରର କିଛି ପକେଟ କି ପୁଡ଼ିଆ କିଛି ବି ପାଇନାହାନ୍ତି, ଲୋକ ଯଦି କିଛିଟା ପାଇଯିବେ ତାହେଲେ ପାଇପାରୁନାହାନ୍ତି, ତାହେଲେ ପାଇଲେ ସହଜ ମାନେ ସେଇଟା ସହାନୁଭୂତି ଟିକେ ମଣିଷକୁ ଲାଗିବ। ଆଉ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ବର୍ତ୍ତମାନ ସମୟରେ, କାରଣ ଏଟିଏମ୍ରେ ପଇସା ନାହିଁ, ପେଟ୍ରୋଲ ଟାଙ୍କିକୁ ଗଲେ ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରିବାକୁ ପଡ଼ୁଛି, ଇଲେକ୍ଟ୍ରି ନାହିଁ, ପାଣି ନାହିଁ, ଏଭଳି ସ୍ଥିତିରେ ଯେଉଁ ଆର୍ଥିକ ରାଶି ଦିଆଯାଉଛି, ଯେଉଁ ସହାୟତା ରାଶି ଦିଆଯାଉଛି, ତାହା ସମସ୍ତଙ୍କ ପାଇଁ ଗୋଟେ ସହଯୋଗ, ବଡ଼ ସହଯୋଗ ବୋଲି ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେଉଁ ମହିଳାମାନେ ଏଠିକାର ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ଏଇ ସହାୟତା ରାଶି ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।